ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ କବି ଗୋପାଳକୃଷ୍ଣ ରଥ ଅଧିକାଂଶରେ ସମାଜ ସଚେତନଶୀଳ ମାନବବାଦୀ କବି ଭାବରେ ବିବେଚିତ ହୁଅନ୍ତି। ଆମ ସମାଜ ଏବଂ ପରମ୍ପରା ପ୍ରତି ରହିଛି କବିଙ୍କର ପ୍ରଗାଢ଼ ଶ୍ରଦ୍ଧା ଏବଂ ଜୀବନକୁ ସେ ନିଜ ପାଖରୁ ଦେଖିଛନ୍ତି, ଜୀବନ ପ୍ରତି ତାଙ୍କର ଆନ୍ତରିକତା, ଜୀବନକୁ ସେ ଭଲ ପାଇଛନ୍ତି ନିଖୁଣ ଭାବରେ। କବିଙ୍କ କବିତା ଏକଲା ମଣିଷ, ନିଷ୍ପାପ ସକାଳ, କୁନି ପୁଅ, କେତେ ଦୂର, ବିପୁଳ ଦିଗନ୍ତ ଏବଂ ବିହ୍ୱଳ ବେଳାଭୂମି। କୁନି ପୁଅ ଏବଂ ନିଷ୍ପାପ ସକାଳ କବିତା ଗ୍ରନ୍ଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ କବିଙ୍କୁ ପୁରସ୍କାର ପ୍ରଦାନ କରିଛି 2003 ମସିହାରେ। ତେବେ ଆସନ୍ତୁ ଆଜି ଆଲୋଚନା କରିବା କବିଙ୍କର ଏକ ଜୀବନ ପାଇଁ କବିତା ଯାହାକୁ କୁହାଯାଏ ବିପୁଳ ଦିଗନ୍ତ। ଏଥର ମୋର ପଢ଼ା କୋଠରୀର କବାଟ ଝରକା ସବୁଦିନ ପାଇଁ କାଢ଼ି ନିଆଯିବ, କାଢ଼ି ନିଆଯିବ ଲାଇଟ୍, ଫ୍ୟାନ୍, ବହିଥାକ, ମୂର୍ତ୍ତି, ଚିତ୍ରପଟ, ମାନଚିତ୍ର। କବି ନିଶ୍ଚିତ ଭାବରେ ନିବିଷ୍ଟ ଭାବରେ ତାଙ୍କ ପଢ଼ା କୋଠରୀର କବାଟ ଝରକା ଏବଂ ଯେଉଁ କୁହାଯାଉଛି ତାଙ୍କର ଲାଇଟ୍, ଫ୍ୟାନ୍, ବହିଥାକ, ମୂର୍ତ୍ତି, ମାନଚିତ୍ର, ଚିତ୍ରପଟ ଏସବୁକୁ କାଢ଼ି ନିଆଯିବ। ଜୀବନକାଳ ଭିତରେ କବି ଯେତିକି ସମୟ ବିତେଇଛନ୍ତି ଏଇମାନଙ୍କ ସହିତ, ତାଙ୍କ ଆବଦ୍ଧ କୋଠରୀରେ କୃତ୍ରିମତାର ଆବରଣ ତଳେ ସେ ମୂର୍ତ୍ତି, ବହିଥାକ, ଚିତ୍ରପଟ ଏବଂ ମାନଚିତ୍ର ଯାହା ସହିତ ଜୀବନର ଅନେକ ସମୟ ତାଙ୍କର ବିତିସାରିଛି, ଏଥର କିନ୍ତୁ ସେ ଉନ୍ମୁକ୍ତ ଭାବରେ କହୁଛନ୍ତି ଏସବୁ କାଢ଼ି ନିଆଯିବ। ଏଇ ବିପୁଳ ଦିଗନ୍ତ ଆଡ଼କୁ ତାଙ୍କର ଦୃଷ୍ଟି ନିଶ୍ଚିତ ଭାବରେ ପ୍ରସାରିତ ହେବ। ଅଥଚ ବାଧ୍ୟବାଧକତାରେ ହେଉ କିମ୍ବା ସ୍ୱଇଚ୍ଛାରେ ହେଉ, କବି ଚାହିଁଛନ୍ତି କିମ୍ବା ପ୍ରକାରାନ୍ତରେ କବିଙ୍କୁ ବାଧ୍ୟ କରାଯାଇଛି, ଏସବୁ ପରିବେଷ୍ଟନୀ ଭିତରୁ କବି ଆବଦ୍ଧ ନ ରହି ବାହାରକୁ ଯିବାର, ବିପୁଳ ଦିଗନ୍ତ ଦେଖିବାର ଅଭିଳାଷ ପୋଷଣ କରିଛନ୍ତି। ଏଥିପାଇଁ କୁହାଯାଇଛି ତାଙ୍କ ପଢ଼ା କୋଠରୀର କବାଟ ଝରକା ଏସବୁ କାଢ଼ି ନିଆଯିବ, ବହିପତ୍ର, ମାନଚିତ୍ର, ଚିତ୍ରପଟ, ମୂର୍ତ୍ତି, ଲାଇଟ୍ ଏବଂ ଫ୍ୟାନ୍ ଏସବୁ ତାଙ୍କ ପାଖରେ କିଛି ନଥିବ। ସେ ଉନ୍ମୁକ୍ତ ହୋଇଯିବେ, ମୁକ୍ତ ବାତାୟନ ତଳେ ସେ ଅବଲୋକନ କରିବେ ସୁନ୍ଦର ଦିଗ୍ବଳୟ ସେପାରର ସମୁଦାୟ ଦୃଶ୍ୟକୁ। ଏଥିପାଇଁ ପ୍ରଥମରେ ଏହା ହିଁ କୁହାଯାଇଛି, ଯଦିଓ କୁହାଯାଏ ଆଧୁନିକ କବିତା ଦୁର୍ବୋଧ୍ୟ, କିନ୍ତୁ ତା ଭିତରେ ଜୀବନର ରସକୁ ଆସ୍ୱାଦନ କରିବାର ବେଶ୍ ଆଭାସ ମିଳିଥାଏ କବି ଗୋପାଳକୃଷ୍ଣ ରଥଙ୍କର ଏହି ବିପୁଳ ଦିଗନ୍ତ କବିତାରୁ। ପରବର୍ତ୍ତୀ ପଦରେ ମଧ୍ୟ କବିଙ୍କ ଦୃଷ୍ଟି ସୁଦୂର ପ୍ରସାରୀ ଏବଂ ସେ ମଧ୍ୟ କହୁଛନ୍ତି, ଶୂନ୍ୟ ଦୃଷ୍ଟିରେ ମୁଁ ବସିଥିବି, ଅପହୁଞ୍ଚ ଡାଳ ମୋ ହାତରେ ଫୁଲ କୁଢ଼ାଇ ଦେଉଥିବ ଧୂପ ଛାୟାରେ। ବାସ୍ତବିକ ଧୂପ ଛାୟାରେ ଯେଉଁ କୁହାଯାଉଛି କୋମଳ ବସ୍ତୁ ଉପରେ, କୋମଳ ବସ୍ତୁ ପଡ଼ିବାର ଯେଉଁ ଅନୁଚ୍ଚ ଶବ୍ଦ, ଅତ୍ୟନ୍ତ କୋମଳ ଶବ୍ଦ, ଏଇଥିପାଇଁ ତ କୁହାଯାଇଛି ଶୂନ୍ୟ ଦୃଷ୍ଟିରେ ମୁଁ ବସିଥିବି। ଶୂନ୍ୟକୁ ଚାହିଁ କବି ବସିଥିବେ, ତାଙ୍କ ପାଖରେ ନଥିବ ଲାଇଟ୍, ତାଙ୍କ ପାଖରେ ନଥିବ ଫ୍ୟାନ୍, ତାଙ୍କ ପାଖରେ ନଥିବ ପଢ଼ାଘର, ଯେଉଁ କୁହାଯାଉଛି ଝରକା ଏବଂ କବାଟ କିମ୍ବା ବହିଥାକ କିମ୍ବା ମୂର୍ତ୍ତି ଅଥଚ ଚିତ୍ରପଟ। ସେ କହୁଛନ୍ତି ମୁଁ ଶୂନ୍ୟ ଦୃଷ୍ଟିରେ ବସିଥିବି ଏବଂ ଯେଉଁ ଅପହୁଞ୍ଚ ଡାଳ, ଯେଉଁ ଡାଳ କେବେ ମୋ ସାମ୍ନାରେ ପହଞ୍ଚି ପାରିବାର ସମ୍ଭାବନା ନଥିଲା, ମୋ ହାତ ପାପୁଲିରେ ଯେଉଁ କୁହାଯାଉଛି ସୁନ୍ଦର ଫୁଲ ତୋଡ଼ା ଏବଂ ଅନୁଚ ଶବ୍ଦ କରି ଧୂପ ଛାୟା ଯେଉଁ କୁହାଯାଉଛି ସେ ମୋ ପାଖରେ ପହଞ୍ଚି ପାରୁଥିବ, ଏଇ ଫୁଲ ନିଶ୍ଚିତ ଭାବରେ ମୋ ହାତର ପାପୁଲରେ ଆସି ପହଞ୍ଚି ଯାଉଥିବ, ଯାହାକି କଳ୍ପନାତୀତ, ଯାହାକି ସ୍ୱପ୍ନ ଏବଂ ସମ୍ଭାବନାମୟ ଦିନେ ଥିଲା। ଏହା ହିଁ କବିର ଭାବନା ଏବଂ ପରବର୍ତ୍ତୀ ପଦରେ ମଧ୍ୟ କବି ସୁନ୍ଦର ଭାବରେ କହିଛନ୍ତି, ଦୁଃଖ କରିବାକୁ କିଛି ହିଁ ନଥିବ, ଉଲ୍ଲାସ ମାନିବାକୁ କିଛି ହିଁ ନଥିବ, ନା ଦୁଃଖ କରିବାର ଥିବ ନା ସୁଖ କରିବାର ଥିବ, ଉଲ୍ଲାସ ଆନନ୍ଦରେ ମାତିବାର କିଛି ନାହିଁ କିମ୍ବା ଦୁଃଖରେ ବିବ୍ରତ ହେବାର କିଛି ନାହିଁ, କିଛି ନଥିବ ପେଡ଼ି ଖୋଲିବା ପାଇଁ, ଅଥଚ ପେଡ଼ି ଖୋଲିବାର ଆବଶ୍ୟକତା ହିଁ ନଥିବ, ଏହି କଥା କୁହାଯାଇଛି। ପୋହଳା ଦୀପକୁ ପୋତ ବାନ୍ଧିବାକୁ କିଛି ହିଁ ନଥିବ, ଯେଉଁ କୁହାଯାଏ ପୋହଳା ଦୀପ, ଏହି ପୋହଳା ଅଥଚ ପ୍ରବାଳ ଦୀପ କିମ୍ବା ସମୁଦ୍ରକାୟ ଜୀବ, ଯାହାକୁ କି କଣ୍ଠିମାଳ କରି ନାରୀମାନେ ପିନ୍ଧନ୍ତି ଏବଂ ଯାହାକୁ ଖଣ୍ଡ ଖଣ୍ଡ କରି କାଟି ବିକ୍ରି କରାଯାଏ, ତା'ର ଅନ୍ୟ ଏକ ରୂପ, ଅଥଚ ପୋହଳା ଅର୍ଥ କହିଲେ ମଧ୍ୟ ମାଛ ଏକ ପ୍ରକାର ଯେଉଁ କୁହାଯାଏ, ଏହି ପୋହଳା ଦୀପ ଯେଉଁ କୁହାଯାଉଛି ପ୍ରବାଳ ଦୀପ, ସେଥିରେ ପୋତ ବାନ୍ଧିବାକୁ ନାବିକର ଆବଶ୍ୟକତା ନଥିବ ଏବଂ କିଛି ହିଁ ନଥିବ, ସବୁ କେବଳ ଘଟି ଚାଲୁଥିବ ନିୟତିର ନିର୍ଦ୍ଦେଶରେ ଏବଂ ଶୂନ୍ୟରେ ଏବଂ ପୂର୍ଣ୍ଣରେ। ଏହି ଅପରୂପା ପ୍ରକୃତିର ଅନୁପମ ଦୃଶ୍ୟକୁ ଉପଲବ୍ଧି କରିବାର ଯେଉଁ ସତ୍ସାହସ, ତାହା କେବେ ତାଙ୍କ ପଢ଼ାଘରେ ସମ୍ଭବ ହେଉନଥିଲା। ତେଣୁ ବିପୁଳ ଦିଗନ୍ତ ଆଡ଼କୁ ଅଗ୍ରସର ହେଉଥିବା କବିଙ୍କ ସୁଦୂର ପ୍ରସାରୀ ଦୃଷ୍ଟି ଏଥିରୁ ବାଦ ଯାଆନ୍ତା କିପରି, ଏହା ହିଁ ଏହି ପଦରେ କୁହାଯାଇଛି। ପରବର୍ତ୍ତୀ ପଦରେ ମଧ୍ୟ କୁହାଗଲା, ବିସ୍ତୀର୍ଣ୍ଣ ଶସ୍ୟ କେଦାର, ମାଇଲ ମାଇଲ ପୋଡ଼ା ଜଙ୍ଗଲ,
ସୂର୍ଯ୍ୟର କଅଁଳ ତେଜ, ପ୍ରଚଣ୍ଡ ରୌଦ୍ର, ସନ୍ଧ୍ୟା ଓ ପ୍ରଦୋଷ ସମସ୍ତେ ସତେଜ ଥିବେ ଶୂନ୍ୟରେ, ପୂର୍ଣ୍ଣରେ, ଅସମ୍ପୂର୍ଣ୍ଣରେ। ବାସ୍ତବିକ ଚମତ୍କାର। ଦିଗନ୍ତ ବିସ୍ତାରୀ ଯେଉଁ ସ୍ମୃତିର ସୌରଭ ଯେଉଁ କୁହାଯାଉଛି, ବିସ୍ତୀର୍ଣ୍ଣ ଶସ୍ୟ ଶ୍ୟାମଳ ସବୁଜିମା ଶସ୍ୟକ୍ଷେତ୍ର କେଦାରେ କେଦାରେ ଭର୍ତ୍ତି ହେଇଛି ଯାହାକୁ ଦେଖୁଛନ୍ତି କବି, ଏବଂ ମାଇଲ ମାଇଲ ପୋଡ଼ା ଜଙ୍ଗଲ ଯେଉଁ ପ୍ରକୃତିର ଅବଦାନ, ଏଇ ଜଙ୍ଗଲ ସଭ୍ୟତା, ଏଇ ବନ ସଭ୍ୟତା ନିଶ୍ଚିତ ଭାବରେ ତାହାକୁ ମାଇଲ ମାଇଲ ବ୍ୟାପୀ ପୋଡ଼ା ଯାଇଛି। ଅଥଚ କେଉଁଠି ସୁନ୍ଦର ସାଦବଳ ସବୁଜ ଶସ୍ୟକ୍ଷେତ୍ର କେଦାରେ କେଦାରେ ଲହଡ଼ି ଭାଙ୍ଗୁଥିଲା ବେଳେ, ଆଉ କେଉଁଠି ସେଇ ଜଙ୍ଗଲକୁ ଅତ୍ୟନ୍ତ ବିଭତ୍ସ ଭାବରେ ପୋଡ଼ି ଦିଆଯାଇଛି। ପ୍ରତିକୂଳ ଏବଂ ଅନୁକୂଳ ପରିସ୍ଥିତିରେ କବିଙ୍କ ଦୃଷ୍ଟି ସଞ୍ଚରି ଯାଇଛି। ପ୍ରକୃତିକୁ ଦେଖିବାର ଯେଉଁ ପ୍ରକାର ସମ୍ଭାବନା, ପ୍ରକୃତିକୁ ଦେଖିବାର ଯେଉଁ ପ୍ରକାର ଉଦାରତା ତାଙ୍କ ଚକ୍ଷୁରେ ଉଦ୍ଭାସିତ ହୋଇଛି, ସେଥିରେ ସେ ପରସ୍ପର ବିରୋଧୀ ତତ୍ତ୍ୱକୁ ମଧ୍ୟ ଏଠାରେ ସଂଦର୍ଶନ କରୁଛନ୍ତି। କେଉଁଠି ସୁନ୍ଦର ଆଉ କେଉଁଠି ଅସୁନ୍ଦର, କେଉଁଠି ସୁନ୍ଦର ଶାଗୁଆ ରଙ୍ଗ ଆଉ କେଉଁଠି କେବଳ ପୋଡ଼ା ପାଉଁଶ, ଏଇ ଜଙ୍ଗଲର ଅନୁଭୂତି। କେବେ କେବେ ଦେଖୁଛନ୍ତି କବି ସୂର୍ଯ୍ୟର କଅଁଳ ତେଜ, ଅଥଚ ଯେଉଁ କୁହାଯାଉଛି ସୂର୍ଯ୍ୟର କଅଁଳ ତେଜ ଆମକୁ ନିଶ୍ଚିତ ଭାବରେ ସୀତା ଓ ପ୍ରକୋପରୁ ରକ୍ଷା କରେ, ଅଥଚ କେଉଁଠି ପ୍ରଚଣ୍ଡ ରୌଦ୍ର, ନିଶ୍ଚିତ ଭାବରେ ପରସ୍ପର ବିପରୀତ ଅନୁଭୂତି। ପ୍ରକୃତିର ତୀବ୍ର ପୀଡ଼ା ଦେଉଥିଲେ ମଧ୍ୟ ତାହା ଆନନ୍ଦଦାୟକ କୁହାଯାଏ। ସନ୍ଧ୍ୟା ଓ ପ୍ରଦୋଷ କୁହାଗଲା, ଯିଏ ସନ୍ଧ୍ୟା ସିଏ ବି ତ ପ୍ରଦୋଷ। ଏହି ସାୟଙ୍କାଳରେ ଯେଉଁ କୁହାଯାଉଛି ସମସ୍ତେ ସତେଜ ଥିବେ, ଏଠାରେ ସୂର୍ଯ୍ୟର କଅଁଳ ତେଜ, ଏଠାରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ, ଏବଂ ସନ୍ଧ୍ୟା କାଳରେ ପ୍ରଦୋଷ କାଳରେ ସମସ୍ତେ ତେଜିଆନ ଥିବେ, ସମସ୍ତେ ସତେଜ ଥିବେ, ଆଉ ସବୁଠି କେବଳ ଶୂନ୍ୟତା, ସବୁଠି କେବଳ ପୂର୍ଣ୍ଣତା, ସବୁଠି କେବଳ ଅସମ୍ପୂର୍ଣ୍ଣତା। ବିଚିତ୍ର ସମାହାର ପରସ୍ପର ବିରୋଧୀ ତତ୍ତ୍ୱର, ନିଶ୍ଚିତ ଭାବରେ ଏହା କବିଙ୍କର ସ୍ୱୀକାରୋକ୍ତି। ପ୍ରକୃତରେ ଏଇ ଯେଉଁ ପରସ୍ପର ବିରୋଧାଭାସ ନିଶ୍ଚିତ ଭାବରେ କବି ମାନସରେ ଉଙ୍କି ମାରିଛି, ଯାହାକି ବିପୁଳ ଦିଗନ୍ତ ଉଦ୍ଭାସିତ ହୋଇସାରିଛି ତାଙ୍କ ଚକ୍ଷୁ ସାମ୍ନାରେ। ପୁନଶ୍ଚ କୁହାଗଲା, ନିରହଙ୍କାର ସ୍ମୃତିମାନଙ୍କର ତରୁଳତାହୀନ ଗୁଳ୍ମହୀନ ଶସ୍ୟହୀନ ମାଟି ଗାମଲାରେ, ଅଥଚ ନିରହଙ୍କାର ପରସ୍ପର ପ୍ରତି ଅହଙ୍କାର ବିବର୍ଜିତ ଏହି ସ୍ମୃତିମାନେ ଯେତେବେଳେ ଉବୁଟୁବୁ ହୁଅନ୍ତି ତାଙ୍କ ମାନସ ପଟରେ, ତାଙ୍କ କାନଭାସରେ, ସେତେବେଳେ ତାଙ୍କୁ ଦେଖାଯାଏ ତରୁଲତାହୀନ ଗୁଳ୍ମହୀନ। କୌଣସି ଗୁଳ୍ମଟିଏ ମାଟିରୁ ଗଜୁରି ନାହିଁ, କୌଣସି ତରୁ ନାହାନ୍ତି, କୌଣସି ଲତା ନାହାନ୍ତି, ମାଟି କେବଳ ବନ୍ଧ୍ୟା ହିଁ ପଡ଼ି ରହିଛି। ସତେ ଯେମିତି ଶସ୍ୟହୀନ ମାଟି ଗାମଲାରେ କୁହାଗଲା, ଏଇ ମାଟି ଗାମଲା ଯେଉଁ କୁହାଯାଉଛି, ମାଟିର ଗାଙ୍ଗୁଲା, ମାଟିର ପାତ୍ର, ମାଟିର କୁଣ୍ଡ କିମ୍ବା କାଠର କୁଣ୍ଡ, ଯେଉଁଠି ଫୁଲଦାନୀ ଫୁଲରେ ସଜେଇ ମଣିଷ ତାର ପରିବେଶକୁ ଅତ୍ୟନ୍ତ ସୁନ୍ଦର, ମଧୁମୟ ଏବଂ ଆକର୍ଷଣୀୟ କରିଥାଏ। ସବୁ କିନ୍ତୁ ଶସ୍ୟହୀନ, ସବୁ କିନ୍ତୁ ତରୁଲତାହୀନ, ସବୁ କିନ୍ତୁ ଗୁଳ୍ମହୀନ, ଅଥଚ ନିରହଙ୍କାର ସ୍ମୃତିରେ ସେସବୁ ଆଜି ବି ସାଇତା ହୋଇ ରହିଛି କବିଙ୍କ ମାନସ ପଟରେ। ବିପୁଳ ଦିଗନ୍ତ ତାଙ୍କ ପଢ଼ା ବହି, ବିପୁଳ ଦିଗନ୍ତ ଉଦ୍ଭାସିତ ହେଉଛି ତାଙ୍କ ବନ୍ଦ କୋଠରୀରେ ସେପାରିରେ, ଏହା କବି ନିଶ୍ଚିତ ଭାବରେ ଆଶାବାଦୀ। ଆଶାବାଦକୁ ନେଇ କବି ବଞ୍ଚେ, ଆଉ ସେ ଆଶାବାଦ ଏହା ଅବଶ୍ୟ ଘଟିବ। ବାଦଲ ଆସିବ, ପକ୍ଷୀମାନେ ଆସିବେ, ଯେତେ ସବୁ ସ୍ୱପ୍ନକୁ ଦେଖିବାର ଇଚ୍ଛା ଥାଇ ଦେଖି ହୋଇନଥିଲା, ସମସ୍ତେ ଆସିବେ, ସମସ୍ତେ ଝରିଯିବେ ଆଉ ଏକ ସକାଳ ପାଇଁ। ନିଶ୍ଚିତ ଭାବରେ କବି ଚିର ଆଶାବାଦୀ, ଅବଶ୍ୟ ଘଟିବ ଏସବୁ ଯାହା କବି ଚାହୁଁଛନ୍ତି। କେବେ କେବେ ଆକାଶରୁ ବାଦଲ ଆସିବ ଏବଂ ଘନଘଟା ମେଘର ଗର୍ଜନରେ ସମଗ୍ର ଭୂଭାଗକୁ ପ୍ରକମ୍ପିତ କରିଦେବ, ଏବଂ ଗଜରୁ ଉଠିବ ଗୁଳ୍ମ, ପୋଡ଼ା ଜଙ୍ଗଲ ଭିତରୁ ପୁଣି ଉଙ୍କୁରି ଉଠିବ, ମଞ୍ଜିରୁ ଗଜା ହେବ ଯାହା କୁହାଯାଏ ଅଙ୍କୁରୋଦ୍ଗମ ହେବ, ପକ୍ଷୀମାନେ ଆସିବେ, ପକ୍ଷୀ କାକଳିରେ ଚତୁର୍ଦ୍ଦିଗ ନିଶ୍ଚିତ ଭାବରେ ପକ୍ଷୀର କଳକୂଜନରେ ଚତୁର୍ଦ୍ଦିଗ ଆମୋଦିତ ହୋଇ ଉଠିବ, ଏବଂ ଯାହାକୁ ଦେଖିବାର ଇଚ୍ଛା ଥାଇ ମଧ୍ୟ ଦେଖି ହୋଇନଥିଲା ତାକୁ ତ ମନଭରି ଦେଖିହେବ। ଏହି ବନ୍ଦ କୋଠରୀ ଭିତରୁ ବିପୁଳ ଦିଗନ୍ତକୁ ଆଉ ମଧ୍ୟ କୁହାଗଲା, ସମସ୍ତେ ଆସିବେ ଆଉ ସମସ୍ତେ ଝରିଯିବେ। ଆସିବା ଏବଂ ଯିବା ପାଇଁ ଏ ଦୁନିଆ, ଆସିବା ଏବଂ ଯିବା ପାଇଁ ଏ ତ କଥା, ସେଇଥିପାଇଁ ଯିଏ ଆସେ ଆଉ ସେ ଗଲାବେଳେ ସ୍ମୃତିରେ ନିଶ୍ଚିତ ଭାବରେ ବିଜଡ଼ିତ ହୋଇ ରହିଯାଏ ଏବଂ ସ୍ମୃତିର ଇଲାକାରେ ସେ ବିଚରଣ କରେ, କିନ୍ତୁ ଆଉ ଏକ ସକାଳ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଯିଏ ଆସେ ସେ ତ ଝରିଯାଏ, କିନ୍ତୁ ଆଉ ଏକ ସକାଳ ଆସୁ, ଆଉ ଏକ ନୂଆ ସକାଳ, ଯେଉଁ ସକାଳ ତାଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଥିବ। କବିଙ୍କ ଦୃଷ୍ଟିରେ ଆଶାବାଦ ନିଶ୍ଚିତ ଭାବରେ ମେଘ ମହ୍ଲାରର ପୂରବୀ, ତାହା ନିଶ୍ଚିତ ଭାବରେ ବର୍ଷିଯିବ, ଏବଂ ବସ୍ଚାମାନଙ୍କର ପାକୁଳିରେ ଯେଉଁ କୁହାଯାଉଛି ଗୋରୁପଲ ଧେନୁପଲ, ଏଇ ବସ୍ଚାମାନେ ଯେଉଁମାନଙ୍କର ପାକୁଳିରେ, ଯେଉଁମାନଙ୍କର ପାଟିରେ ସେ ପାକୁଳି କରୁଥିବେ, ଆଉ ଦୁର୍ବାଦଳ ଏଇ ଦୁର୍ବାଦଳ ଘାସକୁ, ସୁନ୍ଦର ସବୁଜ ଯେଉଁ କୁହାଯାଉଛି ନେଳି ରଙ୍ଗର ଘାସକୁ ସେମାନେ ପାକୁଳିରେ ତାକୁ ନିଶ୍ଚିତ ଚବଚବ କରୁଥିବେ ଏଇ ବସ୍ଚାମାନେ ଧେନୁମାନେ, ଏବଂ ଥିବ ଶ୍ୟାମଳ ସନ୍ତୋଷ, ଏବଂ ସେଠାରେ ନିଶ୍ଚିତ ଭାବରେ ଉପସ୍ଥିତି ଜାହିର କରୁଥିବ ଏଇ ସବୁଜ ରଙ୍ଗର ସନ୍ତୋଷ, ସୁନ୍ଦର ସନ୍ତୋଷପଣ, ଆଉ କ୍ଷୀର ଭାରି କରିଦେଉଥିବ ଧେନୁର ପହ୍ନା
ପହ୍ନାକୁ ନିଶ୍ଚିତ ଭାବରେ ଧେନୁର ପହ୍ନା ଯେଉଁ କୁହାଯାଉଛି, ଗାଈମାନଙ୍କର ପହ୍ନା ଯେଉଁ ଚିରରୁ କ୍ଷୀରକୁ ଉତ୍ପାଦନ କରେ କ୍ଷୀର ଚାଷୀ, ଏବଂ ଏଥିପାଇଁ କୁହାଯାଉଛି ସବୁଜ ଏଇ ଶ୍ୟାମଳ ରଙ୍ଗର ଯେଉଁ କୁହାଯାଉଛି ଦୁର୍ବାଦଳକୁ ପାକୁଳିରେ ଧରିଥିବା ଗାଈ ନିଶ୍ଚିତ ଭାବରେ ତା'ର ପହ୍ନାରେ ଅତ୍ୟନ୍ତ ରସ ଏବଂ ସ୍ୱାଦିଷ୍ଟ ଯେଉଁ କୁହାଯାଉଛି ଅମୃତର ଧାରା ଏଇ କ୍ଷୀର ନିଶ୍ଚିତ ଭାବରେ ତା'ର ପହ୍ନାକୁ ଭାରି କରିଦେଉଥିବ। କବି ଚିର ଆଶାବାଦୀ, ଦିନେ ଏମିତି ଏକ ସକାଳ ଆସିବ, ଦିନେ ଏମିତି ଏକ ସମୟ ଆସିବ, କବିଙ୍କ ମନରେ, କବିଙ୍କ ଚିନ୍ତାରେ, କବିଙ୍କ ଚେତନାରେ ଏସବୁ ଉଦ୍ଭାସିତ ହେଉଛି। ଏଇ କଳ୍ପନାର ରଙ୍ଗ ଏବଂ ବାସ୍ତବତାର ରଙ୍ଗକୁ ମିଶାମିଶି କରି କବି ଦେଖୁଛନ୍ତି ବିପୁଳ ଦିଗନ୍ତ ତାଙ୍କ ଆଖି ଆଗରେ ଉଦ୍ଭାସିତ ହେଉଛି। ଆହୁରି ମଧ୍ୟ ଧୂଳି ହେଉଥିବ ଗୋଧୂଳି, ଗୋଧୂଳିରୁ ଅନ୍ଧକାର, ଉଜ୍ଜ୍ୱଳ ଅନ୍ଧକାର, ଏଇ ଗୋଗୋଷ୍ଠରୁ ଫେରୁଥିବା ଗୋରୁମାନଙ୍କର ଗୋଡ଼ରୁ ଖୁରାରୁ ଉତ୍ପନ୍ନ ହେଉଥିବା ଯେଉଁ କୁହାଯାଉଛି ଧୂଳି, ତାହା ନିଶ୍ଚିତ ଭାବରେ ବାୟୁମଣ୍ଡଳକୁ ଆଚ୍ଛାଦିତ କରୁଥାଏ, ଯାହାକୁ ଆମେ କହୁଛେ ଗୋଧୂଳି। ଏଇ ଗୋଧୂଳି ସମୟକୁ ଅନ୍ତତଃ କୁହାଯାଏ ସନ୍ଧ୍ୟା ସମୟ ଯେଉଁ କୁହାଯାଉଛି, ଏବଂ ଏଇ ଗୋଧୂଳିର ଅନ୍ଧକାର ଯେତେବେଳେ ଗୋଗଷ୍ଠ ପୋଲ ଗାଁକୁ ବାହୁଡ଼ି ଆସନ୍ତି ଏବଂ ତାଙ୍କ ଖୁରାରୁ ଉଠୁଥିବା ଧୂଳି ସମଗ୍ର ଧୂମକୁଣ୍ଡଳ ଆକାଶକୁ ଆଚ୍ଛାଦିତ କରେ ଏବଂ ସନ୍ଧ୍ୟା ଆସିବାର ଉପକ୍ରମ ସମସ୍ତଙ୍କୁ ଜଣାଇ ଦିଏ, ଏବଂ ସେତିକି ବେଳେ ଅନ୍ଧାର ଆସେ, ଉଜ୍ଜ୍ୱଳ ଅନ୍ଧକାର। ଏହା ତ ପ୍ରକୃତିର ନିୟମ, ଏବଂ ତାଙ୍କ ବନ୍ଦ କୋଠରୀ ଭିତରୁ ବାହାରି କବି ଦେଖୁଛନ୍ତି ଏ ଏକ ଅପୂର୍ବ ଦୃଶ୍ୟ ରାଜି। ଆଉ ମଧ୍ୟ କବି କହିଛନ୍ତି, ନତ ଯାଉନୁ ଅଧୋତ୍ୟର ନମନୀତ ସମର୍ପଣ ନିରସ୍ତ୍ର ତୁଣୀର ଓଲଟ ମୁଦ୍ରାରେ ପ୍ରଥିତ ବିଜୟୀ କରବାଳ। କବି ନିଶ୍ଚିତ ଭାବରେ ଏଠାରେ ଅନୁଶୋଚନାରେ ମଗ୍ନ ହୋଇଛନ୍ତି ଏବଂ କହିଛନ୍ତି, ନତ ଯାଉନୁ ଔଧତ୍ୟର ମଣିଷର ଔଧତ୍ୟ ପଣିଆ ପ୍ରକୃତିକୁ ବିନାଶ କରିବାର ଯେଉଁ ଅପଚେଷ୍ଟା, ଏ ଦୃଶ୍ୟ ନିଶ୍ଚିତ ଭାବରେ ନମନୀତ ହେବ, ଏ ଦୃଶ୍ୟ ନିଶ୍ଚିତ ଭାବରେ ନତ ଯାଉନୁ ହେବ, ଅଥଚ ନଇଁଯିବ, ନିଜକୁ ସଂଯମତାର ଆବରଣ ଭିତରେ ଘୋଡ଼ାଇ ରଖିବ ଏଇ ଔଧତ୍ୟ ମଣିଷର ଉଦ୍ଧତ ପଣିଆ ଜୀବନର ଉଦ୍ଧତ ମାର୍ଗ। ଆଉ ନମନୀତ ସମର୍ପଣ, ନିଶ୍ଚିତ ଭାବରେ ସମର୍ପଣର ମୁଦ୍ରାରେ ସେ ଆଗକୁ ବଢ଼ିବ। ପ୍ରକୃତିର ଏହି ସବୁଜ ମାୟା ନିଶ୍ଚିତ ଭାବରେ ତାକୁ ନତମସ୍ତକ କରିବାକୁ ବାଧ୍ୟ କରିବ ନମନୀତ ସମର୍ପଣ ଭାବନାରେ। ଆହୁରି ମଧ୍ୟ କୁହାଯାଇଛି, ନିରସ୍ତ୍ର ତୁଣୀର, ଅର୍ଥାତ୍ ତୁଣୀର ଯେଉଁ କୁହାଯାଉଛି ସରମୁଣା, ସରମୁଣାରେ ଗୋଟିଏ ବି ସର ନଥିବ, ଯୁଦ୍ଧ କରିବା ପାଇଁ ସେ ଆଗଭର ହେଉନଥିବ, ରକ୍ତାକ୍ତ ଭାବେ ପରିବେଶକୁ ଛାରଖାର କରିବାର କୌଣସି ପ୍ରୟାସ ନଥିବ, ସେଥିପାଇଁ ନିରସ୍ତ୍ର ହୋଇଥିବ ତା'ର ତୁଣୀର, ଏବଂ ଓଲଟ ମୁଦ୍ରାରେ ପ୍ରଥିତ ହେଉଥିବ ବିଜୟୀ କରବାଳ ଯେଉଁ କୁହାଯାଉଛି ବିଜୟ ଢଙ୍ଗରେ ନିଶ୍ଚିତ ଭାବରେ ଆଗକୁ ବଢ଼ୁଥିବା ତା'ର ତୀକ୍ଷ୍ଣ ଅସି, ତୀକ୍ଷ୍ଣ ଖଣ୍ଡା ତାହା ନିଶ୍ଚିତ ଭାବରେ ପ୍ରଥିତ ହେଉଥିବ, ତାହା ନିଶ୍ଚିତ ଭାବରେ ପ୍ରଥିତ ହେଉଥିବ, ଅର୍ଥାତ୍ ମାଟି ମୁହାଁ ହେଉଥିବ, ମାଟିରେ ପୋତି ହେଉଥିବ, ଓଲଟ ଢଙ୍ଗରେ ନିଶ୍ଚିତ ଭାବରେ ମାଟିକୁ ସମର୍ପଣ ମୁଦ୍ରାରେ ନମସ୍କାର କରୁଥିବ ଏହି ବିଜୟୀ କରବାଳ ଓଲଟ ମୁଦ୍ରାରେ। ଆଉ ସେତେବେଳେ ରକ୍ତ ଦୀଘି ସତସହସ୍ର ମୃତ ସତଦଳ, ନିଶ୍ଚିତ ଭାବରେ ରକ୍ତର ଆବରଣରେ ସତସହସ୍ର ମୃତ ସତଦଳ। ଆହୁରି ମଧ୍ୟ କୁହାଯାଇଛି, ସତସହସ୍ର ଏହି ମୃତ ସତଦଳ ଏହା ନିଶ୍ଚିତ ଭାବରେ ତା'ର ରକ୍ତିମ ଆଭାରେ ସମଗ୍ର ଦିଗକୁ ଚମକାଇ ଦେବ, ଅଥଚ ପ୍ରସ୍ତୁତ ହେଉଥିବ ଏଇ ବାଲୁକାର ସେଜ, ବାଲିର ସେଜ ସମୁଦ୍ର କୂଳରେ, ଯାହା ଦିଗନ୍ତ ବିସ୍ତାରୀ, ଯାହାକୁ ଚାହିଁଲେ ଆଖି ପାଏନି, ବିପୁଳ ଦିଗନ୍ତ କବିଙ୍କ ଆଖିର ସାମ୍ନାରେ। ଆହୁରି ମଧ୍ୟ କୁହାଯାଇଛି, ଏବେ ମଧୁର ହିଲ୍ଲୋଳ ତରଙ୍ଗରେ ତରଙ୍ଗାୟିତ ହେଉଛି ମଧୁ ମଧୁ ମିଠା ମିଠା କଥାରେ, ଏବଂ ଆହ୍ଲାଦର ସ୍ୱନ ନିଶ୍ଚିତ ଭାବରେ ଏହା ଖୁସିର କଥା, ଏହା ସୁଖର କଥା, ଏହା ନିଶ୍ଚିତ ଭାବରେ ସକାରାତ୍ମକ ଭାବନାର କଥା। ମୋର ପଢ଼ା କୋଠରୀରୁ ଯୋଜନ ଯୋଜନ ବ୍ୟାପ୍ତ ଦୀର୍ଘଶ୍ୱାସର ଆକାଶ, ଯେଉଁଠି କବି ପଢ଼ୁଥିଲେ ତାଙ୍କ ପଢ଼ା କୋଠରୀ, ଯେଉଁଠି ଥିଲା କାଚ ଝରକା, ଯେଉଁଠି ଥିଲା କବାଟ, ଯେଉଁଠି ଥିଲା ଚିତ୍ରପଟ ମାନଚିତ୍ର ଏବଂ ଲାଇଟ୍ ଫ୍ୟାନ୍, ସେଠାରୁ ଯୋଜନ ଯୋଜନ ଯେଉଁ କୁହାଯାଉଛି ବ୍ୟାପ୍ତ, ଯେଉଁ ଦିଗ୍ବଳୟଆଳେ ଆଖି ପାଏ ନାହିଁ, ସେଠୁ ଦୀର୍ଘଶ୍ୱାସର ଆକାଶ, ଆକାଶ ଯେଉଁଠି ଦୀର୍ଘଶ୍ୱାସ ମାରେ, ଉତ୍ତାଳ ମେଘ ଯେଉଁଠି ବତାସକୁ ବାଟ ବତାଏ, ସେଇ କଥା କୁହାଯାଇଛି ଅନାଗତ ଇ ଉପଗତ। ନିଶ୍ଚିତ ଭାବରେ ଯିଏ ଅନାଗତ, ଯିଏ ଆସିନାହିଁ ଏବଂ ସିଏ ଆସି ପହଞ୍ଚି ସାରିଛି, ଅନାଗତ ହିଁ ଉପଗତ, ଅଥଚ ଯିଏ ଆସିବାର ନଥିଲା ସିଏ କିନ୍ତୁ ଆସିସାରିଛି, ସେ ତାକୁ ସ୍ୱାଗତ କରିବା, ସୁନ୍ଦର ସମ୍ଭାଷଣ କବିଙ୍କର। ପୁନଶ୍ଚ କୁହାଯାଇଛି, ଅନାହତ ବାୟୁ ତରଙ୍ଗରେ ବେଳ ରଥ ରଥ, ଅନାହତ ଯିଏ ଆଘାତପ୍ରାପ୍ତ ହୋଇନାହିଁ ତା'ର ବାୟୁ ତରଙ୍ଗରେ ବେଳ ରଥ ରଥ, ହାତ ଆଞ୍ଜୁଳାରେ ନବାରୁଣ,
ହାତର ଆଞ୍ଜୁଳାରେ ନବ ଅରୁଣ ଯେଉଁ କୁହାଯାଉଛି, ଜୀବନର କଥା, ଆଶାବାଦର କଥା, ଆଗାମୀ ସକାଳର କଥା, କବିଙ୍କ ଭାବନାରେ ଏହା କିଭଳି ଭାବରେ ସ୍ୱଗତୋକ୍ତି କରୁଛି ଆସନ୍ତାକାଲି, ଆସନ୍ତାକାଲିର ସକାଳକୁ ସବୁ ସୃଷ୍ଟିମୟ, ସବୁ ମନ୍ତ୍ରମୟ ଏବଂ ସବୁ ସମ୍ଭାବନାମୟ, ଏହି ଅର୍ଥରେ ଏ କବିତା ଜୁଡ଼ୁବୁଡ଼ୁ ହୋଇଛି ନିଶ୍ଚିତ ଭାବରେ। ବିପୁଳ ଦିଗନ୍ତ ଆହୁରି ମଧ୍ୟ କୁହାଯାଇଛି, ସ୍ୱସ୍ତିମୟ ସମସ୍ତ ସ୍ୱସ୍ତିମୟ, ବିଦଗ୍ଧ ବିପୁଳ ଦିଗନ୍ତ, ଶାନ୍ତ ସମାହିତ ଉନ୍ମୁକ୍ତ ଦିଗନ୍ତ କବିଙ୍କ ସାମ୍ନାରେ ଉଦ୍ଭାସିତ ହେଉଛି। ଏବଂ ସେ ଚିର ଆଶାବାଦୀ କବି ତାଙ୍କର ବନ୍ଦ କୋଠରୀ ଭିତରୁ ସୃଷ୍ଟିକୁ ଦେଖିବାର ଯେଉଁ ଚମତ୍କାର ଆଲୋଡ଼ନ କବିଙ୍କ ଚିତ୍ତବୃତ୍ତିକୁ ଆକର୍ଷିତ କରିଛି, ବାସ୍ତବିକ ପ୍ରକୃତି ସହିତ ଏକାନ୍ତର ମିଳିତ ହେବାର ଯେଉଁ ଅପୂର୍ବ ସୁଯୋଗ କବି ଜୀବନର ଏବଂ ତାଙ୍କ ଦୃଷ୍ଟି ସମ୍ପ୍ରସାରିତ ହୋଇସାରିଛି ବିପୁଳ ଦିଗନ୍ତ ଆଡ଼କୁ, ତାର ଏକ ସର୍ବଶ୍ରେଷ୍ଠ ନମୁନା ଏହି କବିତା ବିପୁଳ ଦିଗନ୍ତ, ବନ୍ଦେ ଉତ୍କଳ ଜନନୀ।